24 ବର୍ଷର ଶାସନକୁ ଦୁଇ ତିନିଟି ମାନକରେ ଆପଣଙ୍କୁ ତଥ୍ୟ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଲୋକ ଏଇଠି ତାକୁ ହୃଦୟଙ୍ଗମ କରିଥିବା କାରଣରୁ ଆଜି ଗୋଟେ ଜନ ଆକ୍ରୋଶ ଦେଖାଦେଉଛି। ଓଡ଼ିଶାରେ କେଉଁଠିକି ବି ଯାଅ, ଲୋକଙ୍କ ମନ ଭିତରେ ପରିବର୍ତ୍ତନର ଲକ୍ଷଣ ପୁରା ଦେଖାଗଲାଣି। ଆହୁରି ପ୍ରଥମ ଫେଜ୍ର ନିର୍ବାଚନ ପାଇଁ ଆଜିଠୁ ଆହୁରି 10 ଦିନ ବାକି ଅଛି। ଦ୍ୱିତୀୟ ତୃତୀୟ ଚତୁର୍ଥ ଫେଜ୍ରେ ଓଡ଼ିଶାରେ ନିର୍ବାଚନ ହେବ। ମୁଁ ଭାବୁଛି ନିର୍ବାଚନ ଯେମିତି ଯେମିତି ଆଗକୁ ବଢ଼ିବ ଜନମତର ସ୍ପଷ୍ଟତା ଆସିବ। ଏଇ ପାଇଁ ବିଗତ 24 ବର୍ଷ ଶାସନରେ କେନ୍ଦ୍ର ସରକାର ଆର୍ଥିକ ଅନୁଦାନ ଦେଲା ପରେ ବି ଓଡ଼ିଶାରେ ଗାଁରେ ପିଇବା ପାଣି ନାହିଁ। ମୁଁ ଏ କଥାକୁ ବିଭିନ୍ନ ନିର୍ବାଚନ ସଭାରେ ଉଠାଉଛି। ମୁଁ ଲଢ଼ୁଛି ସମ୍ବଲପୁର ଲୋକସଭାରେ। ସମ୍ବଲପୁର ଲୋକସଭାର ଖ୍ୟାତି ମହାନଦୀ ପାଇଁ, ହୀରାକୁଦ ଡ୍ୟାମ୍ ପାଇଁ। ହୀରାକୁଦ ଡ୍ୟାମ୍ ତଳେ ଥିବା ହୀରାକୁଦ ମ୍ୟୁନିସିପାଲିଟି ଏରିଆରେ ଏଥର ମାର୍ଚ୍ଚ ମାସରେ ହଇଜା ହେଲା। ବିଶୁଦ୍ଧ ପିଇବା ପାଣି ମିଳିବା ଅଭାବରୁ ମାର୍ଚ୍ଚ ମାସରେ ହଇଜା ହେବା କଥା କେହି କେବେ ଶୁଣିନଥିଲା। ଶତାଧିକ ଲୋକ ବୁର୍ଲା ବଡ଼ ମେଡିକାଲରେ ଆଡମିଟ୍ ହେଲେ। ମୁଁ ଦେଖିବା ପାଇଁ ଯାଇଥିଲି ହୋଲି ଦିନ ତାଙ୍କୁ। ଇଏ ଶାସନ ବିଗତ 24 ବର୍ଷର। ଜଳସେଚନ ବ୍ୟବସ୍ଥା ଆପଣମାନଙ୍କ ହିଁ ରିପୋର୍ଟକୁ ମୁଁ କୋର୍ଟ କଲେ ଶାସକ ଦଳ ଲୋକମାନେ ମୋର 14 ପୁରୁଷ ବଖାଣୁଛନ୍ତି। ମୁଁ ନୂଆ କଥାକୁ ଯାଉନି, ଓଡ଼ିଶାର ଗଣମାଧ୍ୟମ ଖବରକାଗଜରେ କିମ୍ବା ଟିଭିରେ ଯେଉଁ ରିପୋର୍ଟ ଦେଖାଉଛି, ଜନ ଆକ୍ରୋଶକୁ ଦେଖାଉଛି, ତାକୁ ଉଲ୍ଲେଖ କଲେ 24 ବର୍ଷିଆ ଶାସକ ଦଳର ବନ୍ଧୁମାନେ ବିରକ୍ତ ପ୍ରକାଶ କରୁଛନ୍ତି। ସତ ନିଶ୍ଚିତ ଭାବେ ତାଙ୍କୁ କଷ୍ଟ ଦେଉଥିବ। ଓଡ଼ିଶାର ପ୍ରାଥମିକ ଶିକ୍ଷାର ଅବସ୍ଥା କ'ଣ ଇଏ ନ କହିଲେ ଭଲ। ଓଡ଼ିଶାର ଉଚ୍ଚ ଶିକ୍ଷାର ଅବସ୍ଥା କ'ଣ ନ କହିଲେ ଭଲ। ଓଡ଼ିଶାରେ ପିଲାଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି। ବର୍ଷେ ପୂର୍ବରୁ ଆପଣମାନେ ହିଁ ଛପେଇଥିଲେ ଯେ ହଜାର ହଜାର ପିଲା ମେଟ୍ରିକ୍ ଫର୍ମ ଫିଲ୍ଅପ୍ କରିକି ଡ୍ରପ୍ ଆଉଟ୍ ହୋଇଗଲେ। ଏଇଟା କ'ଣ ପ୍ରଶ୍ନ ନୁହେଁ, ଏଇଟା ଉତ୍ତର କାହାକୁ ନା କାହାକୁ ଦେବା ପାଇଁ ତ ପଡ଼ିବ ନା। ଓଡ଼ିଶାରେ ମାଲ୍ ନ୍ୟୁଟ୍ରିସନ୍ ସବୁଠୁ ଅଧିକା। ଓଡ଼ିଶାରେ 60% ଗର୍ଭବତୀ ମହିଳା ଆନିମିକ ରକ୍ତ ଶୂନ୍ୟତାର ଶିକାର ହେଉଛନ୍ତି। 60% ଶିଶୁ ଯାହାର ବୟସ ଆଜି 5, 6, 8, 10, 15 ହେଉଛି, ସେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶାକୁ 100 ବର୍ଷ ପୂରିବ 2036ରେ, ସେ ସେତେବେଳେ ତା କାନ୍ଧରେ ଓଡ଼ିଶାର ଦାୟିତ୍ୱ ରହିବ। ସେ ପିଲାର ଉଚ୍ଚତା କମ୍ ଥିବ, ସେ ପିଲାର ରକ୍ତ ଶୂନ୍ୟତା ଥିବ, ସେ ପିଲାର କୁପୋଷଣ କାରଣରୁ ମାନସିକ ବିକାଶରେ ଗ୍ୟାପ୍ ଥିବ। କେଉଁ ଭଳିଆ ଓଡ଼ିଶା ଆମେ ତିଆରି କରିବା? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।